ବିଜ୍ଞାନ ଅନୁସାରେ ମହୁମାଛିଙ୍କର ଉଡ଼ିବା ଅସମ୍ଭବ। 1990 ମସିହା ପୂର୍ବରୁ ବୈଜ୍ଞାନିକମାନେ ଠିକ୍ ଏଇଆ କହୁଥିଲେ। ଭାରି ଶରୀର ଏବଂ ଛୋଟ ଡେଣା ସତ୍ତ୍ୱେ ମହୁମାଛି କେମିତି ଉଡ଼ି ପାରୁଛି, ଏହା ଫିଜିକ୍ସର କୌଣସି ନିୟମ ବୁଝେଇ ପାରୁନଥିଲା। କିନ୍ତୁ ବାସ୍ତବରେ ମହୁମାଛି ତ ଉଡ଼ୁଥିଲା, ବସ୍ ତାର ଉଡ଼ିବାର ଅନ୍ଦାଜ ଅଲଗା ଥିଲା। ମହୁମାଛି ତାର ଡେଣାକୁ ମାତ୍ର 1 ସେକେଣ୍ଡରେ 230 ଥର ଦୋହଲେଇ ଛୋଟ ଛୋଟ ଘୂର୍ଣ୍ଣିବାୟୁ ତିଆରି କରୁଥିଲା, ଯାହା ପାଇଁ ସେ ଉଡ଼ି ପାରୁଥିଲା। ବାସ୍, ଏଇ କଥା ବୁଝିବା ପାଇଁ ବୈଜ୍ଞାନିକମାନଙ୍କୁ 60 ବର୍ଷରୁ ବେଶୀ ସମୟ ଲାଗିଗଲା। କିନ୍ତୁ ମହୁମାଛିମାନଙ୍କୁ ଉଡ଼ିବା ପାଇଁ ବୈଜ୍ଞାନିକମାନଙ୍କର ଏହି ତଥ୍ୟର କିଛି ଆବଶ୍ୟକତା ନଥିଲା। ସେମିତି ଲୋକମାନେ ତୁମ ଉପରେ କେବଳ ତାଙ୍କର ବ୍ୟକ୍ତିଗତ ମତ ହିଁ ଦେଇଥାନ୍ତି। ସେମାନେ ତୁମର ପ୍ରକୃତ କାର୍ଯ୍ୟଦକ୍ଷତା ବିଷୟରେ କିଛି ବି ଜାଣିନଥାନ୍ତି। ସେମାନେ ଜାଣିନଥାନ୍ତି କି ତମେ ଜୀବନରେ କେତେ ଯେ ଝଡ଼ ତୋଫାନର ସାମ୍ନା କରି ଆଜି ଆସି ଏଇ ଜାଗାରେ ପହଞ୍ଚିଛ, ଆଉ ତମକୁ ଆଗକୁ ବଢ଼ିବା ପାଇଁ ତମ ଭିତରେ କେତେ ଯେ ସାହସ ଆଉ ସାମର୍ଥ୍ୟ ବାକି ଅଛି। ସେଥିପାଇଁ ଆମ ନିତିଦିନ ଜୀବନରେ ବହୁତ ଜ୍ଞାନୀଗୁଣୀ ଲୋକଙ୍କ କଥା ଆମ ଜୀବନରେ ପ୍ରକୃତରେ ଲାଗୁ ହୁଏ କି ନାହିଁ, ଏ ବିଷୟରେ ଥରେ ଭଲସେ ଯାଞ୍ଚ କରିବା ଉଚିତ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମଣିଷ ତା ନିଜ ବିଷୟରେ ବହୁତ କମ୍ ଜାଣିଥାଏ, କିନ୍ତୁ ତାର ଶରୀର ଅସୀମିତ ଜ୍ଞାନରେ ପରିପୂର୍ଣ୍ଣ, ଏହା ଜାଣିବା ପାଇଁ ସେ ଲେଟ୍ କରିଦିଏ।